ଆସୁନୁ ନା ମୁଁ ଯିବିନି ମୁଁ ଖାଲି ଗ୍ରିଟିସ କାର୍ଡ ଦବାକୁ ଆସିଥିଲି ଦେଇକି ପଳେଇବି କେମିତି କହିଲୁ ବୋଉ ରାଗିବନି ଗୋଟେ ଘର ବାହାରୁ ଫେରି ଯିବୁ ନା ମତେ ଭଲ ଲାଗିବନି ଆରେ ଶୁଣୁ ଘରେ କେହି ନାହାନ୍ତି ମୋ ଦିଦି ଅଛି ଭାଇ ଅଛି ବାପା ମାମା ଆଉ କେହି ନାହାନ୍ତି ଘରେ ଯେ ତାଲା ପକା ମୋ ନାଁରେ ଗପିଲା ଦିଦି କେମିତି ଅଛି ମୁଁ କାଇଁ କହିବି କହୁନୁ ଆଉ କାହ୍ନା ଟିକେ ବୋଲେ ଥଣ୍ଡା ଆଣିବୁ ମୋ ସାଙ୍ଗ ଆସିଛି ତ ଇଏ କିଏ ମୋ ସାନ ଭାଇ ବା ସେ ଖରା ଦିନେ ସୁନ୍ଦର ଦେଖେ ଶୀତ ଦିନେ ତ ଶୀତ ଦିନେ ଲୋକଟେ କଳା ପଡିଯାଆନ୍ତି ବେଶୀ କଣ ହଉଛି ସେ କୁଣ୍ଡି ପାଟିରେ ପୁରେଇଛି ତୁ ଘରକୁ ଆ ଦେଢ ସୁରର କନମଳିଆରେ ଭାଇ ବୋଉର ଗଲା ଜୀବନ ବାପା ମୋ ସାଙ୍ଗ କିଏ ଏ ଗୋବର୍ଦ୍ଧନ ବଡ ପଇଡ ତାଙ୍କ ସାନ ଝିଅ ସେ ଆଜି ରହିବ କି? ହଁ ମନା କରିଥିଲା ମୋ ଲାଟିନ୍ ନେଇ ଭଙ୍ଗା ସେ ବାଡି ଆଡୁ ଯିବ ମଶା କାମୁଡି ଗାଣ୍ଟି ମୁଡ ଅନ୍ଧାର କରିଦେବେ ସେ ଧୂପ ନଗେଇ ଯିବେ ଶୁଣ ମୁଁ ପଳେଇବି ମୁଁ ଯାଉଛି ରହୁନି ନାଣ୍ଡି ବଗୁଲି ପିଇ ଦେଇଛ ବାପା ନହେଲେ ପୁଣି ରାଗିବେ ତୁ ପଇସା ମୁଁ ନେଇକି ଯାଉଛି କଣ ରୋଗୀ ପାଣି सी ओ माय गॉड माय फॉल्ट तो देह बहुत सीरियस अछि ये कौन होची अरे कौन होची अरे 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 कौन मिता आई एम रियली सॉरी तमे चली जो दुनिया रु सी